ଆଜି ହେଉଛେ ଶୁକ୍ରବାର, ଜୟ ମା ସନ୍ତୋଷୀ। ଏଇଟା ସନ୍ତୋଷୀ ପୂଜା କରିଛେଁ। ଦେଖୁଁ ମୁଁ ସନ୍ତୋଷୀ ମାଆଙ୍କୁ ଟିକେ ଦେଖିଦେସିଁ ବୋଇଲି। ମୁଇଁ ସବୁ ଶୁକ୍ରବାର ଉପାସ କରସିଁ, ଆଉ ବିନା ଟମାଟୋରେ ହିଁ ସବୁ ରନ୍ଧାବଢ଼ା କରସିଁ। ଶୁକ୍ରବାର ଦିନ ଟିକେ ଜଲ୍ଦି ଗାଧସିଁ ପୂଜା କରବାର୍ ଲାଗି। ପୂଜା କରି ସାରିଲିନ ଇହାଦେ 9 ବାଜିଗଲାନ, ଆମର୍ ଘରେ ପୂଜା ମୁଇଁ ହିଁ କରସିଁ। ମୁଁ ସବୁ ମହାପୁରୁକୁ ଟିକେ ଦେଖୁଁ। ପିଲା ଜୁହାର ସମସ୍ତଙ୍କୁ, ମୁଇଁ ଲିନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ ଲିନା ପଣ୍ଡା ଓଡ଼ିଆ ବ୍ଲଗ୍କେ। ଇଟା ଚା ଟିକେ ପିଉଛେଁ, ଆଇ ତ ମୋର ଉପାସ, କିଛି ନାଇଁ ଖାଏଁ। ଉପାସ ଦିନ ଚା ଟିକେ ପିଇଲେ ଭଲ ଲାଗ୍ସି, ଭୋଗ ନାଇଁ କରେ। ମୋର ଚ୍ୟାନେଲରେ ଯଦି ନୂଆ ଅଛନ୍, ଦୟାକରି ସବସ୍କ୍ରାଇବ୍ କରିଦେଉନ୍। ପାଖରେ ଗୋଟେ ବେଲ୍ ଆଇକନ୍ ଆସ୍ବା, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ତାପରେ 3ଟା ଅପ୍ସନ୍ ଆସ୍ବା, ସେଥିରୁ ଅଲ୍ ଅପ୍ସନ୍କେ ପ୍ରେସ୍ କରିଦେବେ, ଯେନ୍ତାକି ମୁଇଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼୍ କରିବି ଆପଣମାନଙ୍କ ନିକଟକେ ନୋଟିଫିକେସନ୍ ପହଞ୍ଚିବା। ତ ଆପଣମାନେ ପ୍ରଥମେ ମୋର ଭିଡ଼ିଓକେ ଦେଖିପାରିବେ। ମୁଇଁ ତ ବେଶୀ ଲମ୍ବା ଭିଡ଼ିଓ ମାନେ ନାଇଁ ଦେବା, ଛୋଟ ଛୋଟ ଭିଡ଼ିଓ ମାନେ ଦେଉଛେଁ, ମ୍ୟାକ୍ସିମମ୍ 5 ମିନିଟ୍ର। ମୋର ଭିଡ଼ିଓ ମାନେ ମୁଲୁ ଲାଷ୍ଟ ତକ ଦେଖିବେ, ଆଉ ବିଲକୁଲ ବି ସ୍କିପ୍ ନାଇଁ କରିବେ। ଆଉ ଦେଖି ସାରିଲା ପରେ ଲାଇକ୍ଟି କରାରକେ କଞ୍ଜୁସି ନାଇଁ କରିବେ। ଏବେ ରନ୍ଧାବଢ଼ା ଷ୍ଟାର୍ଟ କରିଦେବେ। ଆଜି ମୁନ୍ଗା ଶାଗର ଆଇଟମ୍ କରିମି, 2 ପ୍ରକାର ଭଜା କରିମି। ସେଥିଲାଗି ନେଇଯାଇଛେ ଚାଉଲ, ଲେସୁନ ଆଉ ମିର୍ଚା। ସକାଳୁ ହେଲା ବତୁରେଇକି ରଖିଥିଲି, ଭଲକି ବାଛିକି ନେଇଯାଇଛେଁ। ଦେଖି ଆଦି ଭଜା କର୍ମା, ଏଥି ପିଠଉକି ଦେଇଦେମା, ଦେଖି ବ୍ଲେଣ୍ଡ କରିଦେଇଥିଲି, ଭଲକି ମିକ୍ସ କର୍ମା। ସ୍ୱାଦ ଅନୁସାରେ ନୁନ୍ ବି ଦେଇଦେମା, ମିକ୍ସ କରିଦେଉଛେଁ। ତାୱାରେ ଭାଜ୍ମା, ଗୋଟେ ତାୱାରେ ଭାଜିକି ଦେଖାମି, ଆଉ ଗୋଟେ କଢ଼େଇରେ ଭାଜିକି ଦେଖାମି। ତାୱା ନେଇଗଲି, ତାୱା ବି ଗରମ ହେଇଗଲାନ, ଯେ ତେଲ ଦେଇଦେମା, ସବୁଆଡ଼େ ତେଲକି ଦେଇଦେମା, ଏନ୍ତା ଭଜା ଭଲକି ହେବା। ମିକ୍ସ କରି ରଖିଥିବା ଶାଗକେ ବି ଦେଇଦେଲି, ସବୁଆଡ଼େ ଏମିତି ଦେଇଦେମା, ଏନ୍ତା ଭଲକି ନିଆଁ ପାଇବା। ଦେଖି ଟିକେ ହେବାର୍କେ ଦେମା, ଲାଲ ହେବାର୍କେ ଦେମା, ଉଲ୍ଟେଇ ଦେଲି ଇହାଦେ, ଗୋଟେ ସାଇଡ଼୍ ଲାଲ ହେଇଗଲାନ, ଆର ସାଇଡ଼୍ ବି ଏନ୍ତା ଲାଲ ହେବାର୍କେ ଦେମା। ବଢ଼ିଆ ହେଇକି ଲାଲ ହେଇଯାଇଛି, ଆର ସାଇଡ଼୍ ବି ଏନ୍ତା ଉଲ୍ଟାମା ଏଥର। ଉଲ୍ଟେଇ ଦେଲି, ଦେଖୁ ପାତିଆରେ ଆର ସାଇଡ଼୍କେ ବି ଉଲ୍ଟେଇ ଦେଉଛେ, ଖସରି ଯାଉଛି ପାତିଆରେ। ଦେଖୁନ୍ ଆର ସାଇଡ଼୍ ବି ବଢ଼ିଆ ହେଇ ଲାଲ ହେଇକି ହେଇଯାଇଛି, ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା ଭଜା। ଆପଣମାନେ ଥରେ ଏନ୍ତା ଭଜା କରିକି ଦେଖୁନ୍। ତାପରେ ଇହାଦେ ଆଉ ଗୋଟେ ଟାଇପ୍ର ଭଜା କର୍ମା। ତାପରେ କଢ଼େଇ ନେଇଗଲି, କଢ଼େଇ ଗରମ ହେଲା ପରେ ସୋରିଷ ତେଲ ଦେଇଦେମା, ସୋରିଷ ତେଲକେ ବି ଗରମ ହେବାକେ ଦେମା। ଗରମ ହେଇଗଲାନ ଇହାଦେ ଏଥିରେ ଲଙ୍କାକେ ଦେଇଦେମା, ଲଙ୍କାକେ ବି ଟିକେ ଫ୍ରାଏ କରିଦେମା। ଭଲକି ହେଇସାରିଲା ପରେ ଏଥିରେ ସୋରିଷକେ ଦେଇଦେମା, ଜିରାକେ ବି ଦେଇଦେଲି, ତାପରେ ଲେସୁନ୍କେ ଦେଇଦେଲି। ଲେସୁନ୍ ଟିକେ ଫ୍ରାଏ ହେଇଗଲା ପରେ ପିଆଜକେ ବି ଦେଇଦେମା, ସବୁକେ ଭଲକି ଫ୍ରାଏ କରିଦେମା ଗୋଲ୍ଡେନ୍ ବ୍ରାଉନ୍ ହେବାର ତକ୍। କଞ୍ଚା କଞ୍ଚା ଲାଗିଲେ ଭଲ ନାଇଁ ଲାଗେ ଶାଗରେ। ଫ୍ରାଏ ହେଇଗଲାନ, ଏବେ ଏଥିରେ ଶାଗକେ ଦେଇଦେମା, ସଜନା ଶାଗକେ ଦେଇଦେଲି। ସଜନା ଶାଗ ହପ୍ତାକେ 2 ଥର ଖାଇବାର କଥା, ବହୁତ ଭିଟାମିନ୍ ଏ। ଏଥିରେ ନୁନ୍ ବି ଦେଇଦେଲି,
आ भल के खड़ी दमा रे प्याज दे के भजा कढ़ई रे। सजना साग रे तो बहुत विटामिन अछि, सजना साग मुंगा साग रे हमर खाबार से ताकि इंक्लूड करवा कता हफ्ता का देथर। भल के खड़ी हे गला ना धीरे पानी टिके टिके दे दो तुमा नाले सुखा सुखा लागसी पूरा सुखी गले। रेडी गला मोर मुंगा साग भजा। मोर वीडियो केंता लाला मते कमेंट बॉक्स रे जणाबे आउ लाइक टी करी देबे। एतिकिरे रहली, बाय।